ମୃତ୍ୟୁବରଣ କଲେ ଆମର ଦୁଇଜଣ ସଂଗ୍ରାମୀ ନେତା, ସେଇ ଏଫ୍ଆଇଆର୍ରେ କାହା ନାଁ ଆସିଛି? ଆଇନ ମନ୍ତ୍ରୀଙ୍କ ନାଁ, ଲ ମିନିଷ୍ଟରଙ୍କ ନାଁ ଆସିବ? ଯେଉଁ ପ୍ରଦେଶରେ ଲ ମିନିଷ୍ଟର ସନ୍ତୃପ୍ତ ରହିବେ ହତ୍ୟାରେ, ଆଉ ଏଇଟା ଆମେ କହୁନୁ, ଏଇଟା ଏଫ୍ଆଇଆର୍ କହୁଛି, ଆପଣ କୁହନ୍ତୁ ସେ ରାଜ୍ୟରେ ଆଇନ ବ୍ୟବସ୍ଥା କେମିତି ବନିକି ରହିବ, ସେ ରାଜ୍ୟରେ ଆଇନ ବ୍ୟବସ୍ଥା ବରକରାର କେମିତି ରହିବ? ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଦଫା 302, ହେଲେ ହାତ ମାରୁନି ରାଜ୍ୟ ପୁଲିସ। ମାହାଙ୍ଗା ନୃତାଙ୍କ ଡବଲ ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ ଭାବେ ମନ୍ତ୍ରୀ ରହିଛନ୍ତି, ହେଲେ ମନ୍ତ୍ରୀଙ୍କୁ କେଉଁ ଅଦୃଶ୍ୟ ଶକ୍ତି ଦେଉଛି ସୁରକ୍ଷା, ଆଉ କାହା ସୁରକ୍ଷାର କବଚ ପିନ୍ଧିଥିବାରୁ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠିଛି। ବହୁଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ଆବାସ ମହାଦୁର୍ନୀତିର କୁମର ଖୋଲିଥିବା ହେତୁ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଯାଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ସେପଟେ ଡିଜି ନେଇଥିବା ସମୟ ଗଡ଼ି ଗଡ଼ି ଚାଲିଥିବା ବେଳେ କେବେ ଜେରାର ସମ୍ମୁଖୀନ ହେବେ ମନ୍ତ୍ରୀ ପ୍ରତାପ ଜେନା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି ହେଉଛି, ଚୋରିକୁ ଧରିଲେ ହତ୍ୟା କରାଯାଉଛି। ଇଏ ବର୍ତ୍ତମାନ ରାଜ୍ୟର ଯେଉଁ ସଙ୍ଗୀନ ସ୍ଥିତି ହେଇଛି, ଏଥିରେ ବିଶେଷ କରି ଗରିବ ଲୋକମାନଙ୍କର କ୍ଷତି ହେଉଛି। ଏ କଥା ଯେଉଁମାନେ ଉଠେଇଲେ, ମହାଙ୍ଗାର ଫଳସ୍ୱରୂପ ଦୁଇ ଜଣ ଲୋକଙ୍କର ମୃତ୍ୟୁବରଣ ହେବାର ସମ୍ମୁଖୀନ ହେବାର କଥା ଆପଣ ଦେଖିଲେ, ଏବଂ ଏ କଥାରେ ମନ୍ତ୍ରୀ ମଧ୍ୟ ନାଁଟା ତାଙ୍କ ନାଁ କେସ୍ରେ ଥିବା କାରଣରୁ, ତାଙ୍କ କେସ୍ରେ ତାଲିକାରେ ନାଁ ଥିବା କାରଣରୁ ତାଙ୍କୁ ଜେରା କରାଯାଉ। କିନ୍ତୁ ପ୍ରଚାର କାହାର ହଉ କାହାର ନ ହଉ ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ, ଗରିବଙ୍କୁ ତା ଅଧିକାର ମିଳୁ। ଗରିବଙ୍କୁ ଅଧିକାରରୁ ବଞ୍ଚିତ ରଖିଲେ, ଯେଉଁମାନେ କରପ୍ସନ୍ ବିରୁଦ୍ଧରେ ତାଙ୍କର ଭଏସ୍ଟାକୁ ଉଠେଇଲେ, ତାକୁ ଆମେ ମର୍ଡ଼ର କରିଦେବେ, ତାଙ୍କୁ ମାରିଦେବେ? ଆଉ ଯେଉଁ ମୃତ୍ୟୁବରଣ କଲେ ଆମର ଦୁଇଜଣ ସଂଗ୍ରାମୀ ନେତା, ସେଇ ଏଫ୍ଆଇଆର୍ରେ କାହା ନାଁ ଆସିଛି? ଆଇନ ମନ୍ତ୍ରୀଙ୍କ ନାଁ, ଲ ମିନିଷ୍ଟରଙ୍କ ନାଁ ଆସିବ? ଯେଉଁ ପ୍ରଦେଶରେ ଲ ମିନିଷ୍ଟର ସନ୍ତୃପ୍ତ ରହିବେ ହତ୍ୟାରେ, ଆଉ ଏଇଟା ଆମେ କହୁନୁ, ଏଇଟା ଏଫ୍ଆଇଆର୍ କହୁଛି, ଆପଣ କୁହନ୍ତୁ ସେ ରାଜ୍ୟରେ ଆଇନ ବ୍ୟବସ୍ଥା କେମିତି ବନିକି ରହିବ, ସେ ରାଜ୍ୟରେ ଆଇନ ବ୍ୟବସ୍ଥା ବରକରାର କେମିତି ରହିବ? ଆଉ ଏ ଦୃଶ୍ୟ ଦେଖନ୍ତୁ, ହତ୍ୟା ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ କେମିତି ମନ୍ତ୍ରୀ ପ୍ରତାପ ଜେନାଙ୍କ ସମର୍ଥନରେ ବାହାରିଛି ଶୋଭାଯାତ୍ରା, ଆଉ ଏଥିରେ ସାମିଲ ହୋଇଛନ୍ତି ବିଜେଡିର ଏକାଧିକ କର୍ମୀ। ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଶୋଭାଯାତ୍ରାକୁ ସୁରକ୍ଷା ପାଇଁ ବରାଦି ମିଳି ବୋଲି କହିଛନ୍ତି ବିରୋଧୀ। ତେବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ ଓ ତାଙ୍କର ଡ୍ରାଇଭରଙ୍କ ମୋବାଇଲ କଲ୍ ଯାଞ୍ଚ କରିବାକୁ କଂଗ୍ରେସ ଦାବି କରିଛି। 10/1/2021 ସୁଦ୍ଧା ଦୁଇ ଜଣଙ୍କର ଫୋନ୍, ଆପଣଙ୍କର ତାଙ୍କ ପିଏ ଏବଂ ଡ୍ରାଇଭର, ଏବଂ ପ୍ରତାପ ଜେନାଙ୍କର ଯିଏ ପିଏ ଯିଏ ମିଟରିଂ କରୁଛନ୍ତି, ତାଙ୍କ ଆଣି ମନ୍ତ୍ରୀଙ୍କୁ ଦେଉଛନ୍ତି, ସାର୍ କଥା ହୁଅନ୍ତୁ। ସେତିକି ଖାଲି ଆଣିକି ଯଦି କଲ୍ ଡାଇରୀ ନେବେ, ତାହେଲେ ବହୁ କଥା ପ୍ରକାଶ ପାଇଯିବ, କାହିଁକି ଏଥିରେ କିଛି ଲୁଚିନି, ସମସ୍ତେ ଜାଣିସାରିଲେଣି ମାହାଙ୍ଗା ସାରା ଯେ ଏଇ ଘଟଣାଟା ଏଇ ହେଇଛି ବୋଲି। ସେଥିପାଇଁ ଆଉ ଅଧିକ ସମୟ ମାନ୍ୟବର ମନ୍ତ୍ରୀ ନ ଲୁଚିକି ନିଜ ଆଡ଼ୁ ଇସ୍ତଫାଟା ଦେଇଦେଲେ, ମୁଁ ଭାବୁଛି ସରକାର ଭଲ ପୋଜିସନ୍କୁ ଆସିବ, ଆ ଦ୍ୱାରା ଜନସାଧାରଣ ମଧ୍ୟ ଜାଣିବେ ଯେ ଯାହା ନୈତିକତା ଅଛି ପ୍ରତାପ ଜେନାରେ ସେ ଇସ୍ତଫା ଦେଲେ। ନ୍ୟାୟ ପାଇଁ ରାଜରାସ୍ତାରେ ବିରୋଧୀ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଧାରଣରେ ଦାବି, ଏହା ସତ୍ତ୍ୱେ ପୋଲିସ ମୁଖ୍ୟଙ୍କ ନିରବତା ଏବେ ସାଧାରଣରେ ରାଜ୍ୟ ପୋଲିସ ଆଡ଼େ ଅଙ୍ଗୁଳି ଉଠାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।